ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଏବେ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମଇଦାରେ ଗ୍ରୀନ୍ ମଟର ଦେଇ ମଇଦାରେ ପୁରୀ କରିବାକୁ ଯାଉଛି। ଏବେ ତ ସାଧାରେ ସମସ୍ତେ ଖାଉଛନ୍ତି। କାର୍ତ୍ତିକ ମାସରେ ଆମେ ସାଧାରେ କିଛି ଜଳଖିଆ ବି ପ୍ରସ୍ତୁତ କରି ଖାଇପାରିବା। ତା ପାଇଁ ଆମେ କିଛି ଗ୍ରୀନ୍ ମଟର ନେବା। ଗ୍ରୀନ୍ ମଟର ଆଉ ଅଦା, କଞ୍ଚା ଲଙ୍କା, ଜିରା ଟିକେ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣଙ୍କ ସ୍ୱାଦ ହିସାବରେ ଆପଣ ବେଶୀ ଯଦି ଖାଇପାରିବେ ଲଙ୍କା ନେଇପାରିବେ, ନହେଲେ କମ୍ ବି ନେଇପାରିବେ, ଚଳିବ। କରେଇରେ କିଛି ତେଲ ନେବା। ତେଲ ଟିକେ ଗରମ ହେବାକୁ ଦେବା। ଗରମ ହେଲା ପରେ ତା ଦେହରେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇବା ଦ୍ୱାରା ଯେଉଁ ବଟା ହେଇଥିବା ମିଶ୍ରଣରେ ସେଇଟା ଫ୍ଲେଭରଟି ବହୁତ ଭଲ ଆସେ। ତା ଦେହରେ ଆମେ ବଟା ହେଇଥିବା ପେଷ୍ଟକୁ ପକାଇବା। ପେଷ୍ଟରେ ପକାଇବା କିଛି ହଳଦୀ ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା। ପେଷ୍ଟ ପକାଇ ତାକୁ ଆମେ ଟିକେ ମିକ୍ସ କରିବା। ଆଉ ଟିକେ ଭଲ ଭାବରେ ମିକ୍ସ, ଲୁଣ ବି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିବା। ଏତେ ଭଲ ଭାବରେ ମିକ୍ସ କରିବା ଯେମିତି ମଟରରୁ ଯେଉଁ ପାଣି ଦେଇଥିବେ, ବଟା ମଧ୍ୟରେ ପାଣି ଦେଇଥିବେ, ତା'ର ପାଣି ଯେମିତି ଆମର ଛାଡ଼ିଯିବ ଆଉ ମିଶ୍ରଣଟି ପୁରା ଶୁଖିଲା ପୁରା ହେଇଯିବ। କରେଇରୁ ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାକୁ ଟିକେ ଭଲସେ କଷିବା, ତାହେଲେ ଭଲ ବି ଲାଗିବ, କାହିଁକିନା ସେଇଟା କଞ୍ଚା ମଟରଟା, ତେଣୁକରି କଷିବାଟା ଭଲ ହେବ। ମଇଦା କିଛି ନେବା। ମଇଦା ଗୋଟେ 150 ଗ୍ରାମ ଭଳିଆ ମଇଦା ନେବା। ତା ଦେହରେ ତେଲ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇବା। ମଇଦାଟିକୁ ଟିକେ ଭଲ ଭାବରେ ତେଲ ସହ ମିକ୍ସ କରିବା, ଯେମିତି ଦେଖିବା ଯେ ଟିକେ ବାଇଣ୍ଡିଙ୍ଗ ଟାଇପ୍ର ହେଉଛି। ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଦେଖିବେ ବାଇଣ୍ଡିଙ୍ଗ ଠିକ୍ସେ ଆସିଗଲା। ତାପରେ ଆମେ ଯେଉଁ ପେଷ୍ଟଟିକୁ କରିଥିବା ମଟର ପେଷ୍ଟ, ତାକୁ ପକାଇକି ଭଲସେ ଚକଟିବା। ଦରକାର ହେଲେ ଟିକେ ଶୁଖିଗଲା ପରେ ଟିକେ ପାଣି ବି ଦେଇପାରିବା। ଅଳ୍ପ ପାଣି ଦେବା, ନହେଲେ ପାଣିଚିଆ ବି ହେଇଯିବ ମଇଦାଟା, ଭଲ ଲାଗିବନି। ଦେଖନ୍ତୁ, ଏମିତି ଶୁଖିଲା ଶୁଖିଲା ଟିକେ ହେଇଥିବ। ତା ଦେହରେ କିଛି ତେଲ ଦେଇକି ତାକୁ ଏମିତି ଛୋଟ ଛୋଟ ଗୁଳା କରି ରଖିଦେବା। ବେଲିବା, ପତଲା ପତଲା କରି ବେଲିବା। ତାପରେ ତାକୁ ଗରମ ତେଲରେ ତାକୁ ଛାଣିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା କଲର୍ ବି କେତେ ସୁନ୍ଦର ଆସିଛି। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି ପୁରୀ, ମଟର ପୁରୀ। ଆପଣଙ୍କୁ ସକାଳରେ ଜଳଖିଆରେ ବି ଖାଇପାରିବେ, ନହେଲେ ରାତିରେ ଡିନରରେ ବି ଖାଇପାରିବେ। ତା ସହିତ ମୁଁ ପ୍ରସ୍ତୁତ ଆଜି କରିଛି ସାଧାରେ। ଆଜି ମୁଁ ପ୍ରସ୍ତୁତ କରିଛି ଆଜିରେ ମଇଦା ମଟରରେ ସାଧାରେ ଆଳୁ ତରକାରୀ। ସେ ସାଧାରେ ଆଳୁ ତରକାରୀ ପୁରା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।